ଓ ଓ ଲୋ ଲୋ କୁନୁ ଏ କୁନୁ କୁନୁ ରେ ମୋ କୁନୁ ବିସ୍କେଟ୍ ଖାଇବ। ମୋ କୁନୁ ଚା ଟିକେ ପିଇବ। ମୋ କୁନୁ ଟିଭି ଦେଖିବ। ମୋ କୁନୁ ପାଇଁ ତକିଆ ଆଇଛି ଲୋ ମୋରି କୁନୁ। ମୋ କୁନୁ କୁଆଡ଼େ ଯାଇଛି? କହିବ ମୁଁ ବା ଛାତ ଉପରେ ମାଛ ଦେଖୁଛି। ମୁଁ କହିବି ମୋ କୁନୁ କୁଆଡ଼େ ଯାଇଛି? ନା ମୁଁ ବା ମାଛ ଦେଖୁଛି। ମୁଁ କ'ଣ କୁଆଡ଼େ ଯାଇଛି? ତୁ ତ ଖାଲି ମୋତେ ଖୋଜୁଛୁ ଆଉ। ବାପାକୁ ଫୋନ୍ କରିଦେବ। ବାପା ଡ୍ୟୁଟିରେ ଆଇଲା ବେଳେ ମୋ ପାଇଁ ଟିକେ ଚାଉମିନ୍ ଆଣ, ମୋ ପାଇଁ ଟିକେ କୋଟ ଆଣ, ମୋ ପାଇଁ ସବୁ ଆଣ। ମୋ ପୁଅ ସବୁ ଆସିବ ଲୋ। ଏ କୁନୁ କୁନୁରେ ବାପା ଏ କୁନୁ ମୋ କୁନୁ ସବୁ ଖାଇବ ଲୋ। ମୋ କୁନୁ ଏ ନାନା ସହିତ ଟିକେ କଥା ହେଇଗଲୁ। ଏ ନାନା ଆସିଲାଣି। ନାନୀ ନାନା ମୋରି କୁନୁ ବାପା ଟିକେ କଥା ହେଇଯିବାରେ।